हेलो पिला माने मु सुशांत सर पुणी थरे स्वागत जनाउछि मो यूट्यूब चैनल सुशांत एजुकेशनल ट्यूटोरियल को पिला माने आमे पूर्वरु टिकी चढ़ी कविताटी पढ़ी सारी जे वर्तमान टिकी चढ़ी कवितार प्रश्न उत्तर को आलोचना करबा जो माने मो पूर्व क्लास गुडी को देखि नांती प्ले लिस्ट रे वीडियो गुडी को अछि जाय कि देखि नियंतु जा फल रे कि आपण मानको प्रश्न उत्तर आलोचना समय रे बुझिया को सहज हबो चलंतु देरी करबानी प्रश्न उत्तर आलोचना करबा प्रथम प्रश्न होउछि ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ କାରଣ ସହ ଉତ୍ତର କୁହ। ତାର ଉତ୍ତର ହଉଛି ହଁ ସମସ୍ତ ଜୀବଜନ୍ତୁଙ୍କ ପାଇଁ ନିଜ ଘରେ ରହିବା ଆବଶ୍ୟକ କାରଣ ଘର ସେମାନଙ୍କୁ ସୁରକ୍ଷା ଓ ଆଶ୍ରୟ ଦେଇଥାଏ। ଏହା ସହିତ ଘରେ ରହିଲେ ସେମାନେ ଶତ୍ରୁ ଓ ବିପଦରୁ ରକ୍ଷା ପାଇଥାନ୍ତି। 2 ନମ୍ବର ପ୍ରଶ୍ନ ପଶୁମାନେ କେଉଁଠି ରୁହନ୍ତି? କେତେକ ପଶୁ ଗୃହପାଳିତ ଓ କେତେକ ବନ୍ୟ ପଶୁ। ଗୃହପାଳିତ ପଶୁ ଗୁଡ଼ିକ ଘରେ ରୁହନ୍ତି ଓ ବନ୍ୟ ପଶୁ ଗୁଡ଼ିକ ବଣରେ ରୁହନ୍ତି। 3 ନମ୍ବର ପ୍ରଶ୍ନ ତୁମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ମୋ ପରିବାରର ସଦସ୍ୟମାନେ କାମ କରିବା, ହାଟ, ବଜାର, ଡାକ୍ତରଖାନା, ପଢ଼ିବା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବାହାରକୁ ଯାଆନ୍ତି। 4 ନମ୍ବର ପ୍ରଶ୍ନ ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଆମ ଘରକୁ କିଏ ଆସିଲେ ବା ମୁଁ କାହା ଘରକୁ ବୁଲିବାକୁ ଗଲେ ବହୁତ ଖୁସି ହୁଏ। 5 ନମ୍ବର ପ୍ରଶ୍ନ ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ତାର ଉତ୍ତର ହେଉଛି ହଁ ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ ନୂଆ ନୂଆ କଥା ଜାଣୁ। ପରବର୍ତ୍ତୀ ପ୍ରଶ୍ନ ଭାଷାର କଥା ପଢ଼ ଓ ବୁଝ। 1 ନମ୍ବର ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ଭାବିଲି ସୁନ୍ଦର କେଡ଼େ ଦୁନିଆ ଏହାକୁ ଯଦି ଆମେ ସଜାଡ଼ି ଲେଖିବା ତାର ଉତ୍ତର ହବ ଭାବିଲି ଦୁନିଆ କେଡ଼େ ସୁନ୍ଦର। ବର୍ଷାର ପୁଣି ଆସି ମୁହିଁ ଦିନେ ତାର ଉତ୍ତର ହବ ପୁଣି ଦିନେ ମୁହିଁ ବର୍ଷାରୁ ଆସି। ହସେ ସଂସାର ଫୁଲ ଫଳେ ସାରା ଫୁଲ ଫଳେ ହସେ ସାରା ସଂସାର। ବସି ମୁଁ ହୁଇଲି ଗଛରେ ଖୁସି ତାକୁ ସଜାଡ଼ି ଲେଖିଲେ ହବ ଗଛରେ ବସି ମୁଁ ହୁଇଲି ଖୁସି। 2 ନମ୍ବର ପ୍ରଶ୍ନ କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ପଦଟି ମେଳ ଖାଉଛି କୁହ ଏବଂ ଲେଖ। ତାର 4ଟି ବିକଳ୍ପ ଦେଇଛି ଦେଖ ସଂସାର, ପକ୍ଷୀର ବସା, ଆକାଶ, ଘର। ଏହାର ପ୍ରକୃତ ଉତ୍ତର ହେଇଯିବ ପକ୍ଷୀର ବସା। 3 ନମ୍ବର ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ବୃକ୍ଷ ବୃକ୍ଷର ଅର୍ଥ ହେଉଛି ଗଛ। ସେହିପରି ମାତା ମାତାର ଅର୍ଥ ମା। ଧରା ଧରାର ଅର୍ଥ ପୃଥିବୀ। ବିହଙ୍ଗ ବିହଙ୍ଗର ଅର୍ଥ ପକ୍ଷୀ। ନୀଡ଼ ନୀଡ଼ର ଅର୍ଥ ବସା। 4 ନମ୍ବର ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର 4ଟି ବିକଳ୍ପ ଦିଆଯାଇଛି ସେଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। କ ନମ୍ବର କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ତାର ଉତ୍ତର ହେଇଯିବ ଆକାଶ। କ ନମ୍ବର କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ତାହାର ଉତ୍ତର ହେଉଛି ଆକାଶ। ପକ୍ଷୀ ଛୁଆଟିର ବସା କିପରି ଥିଲା? ତାହାର ଉତ୍ତର ହେଉଛି ଛୋଟ। କବିତାଟିରେ ସକାଳ ସୂରୁଜ କିରଣକୁ କଣ କୁହାଯାଇଛି? ତାହାର ପ୍ରକୃତ ଉତ୍ତର ହେଇଯିବ କଅଁଳ ଖରା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆସ ଉତ୍ତର ଲେଖିବା। 1 ନମ୍ବର ପ୍ରଶ୍ନ ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ତାର ଉତ୍ତର ହେଉଛି ପକ୍ଷୀ ଛୁଆଟି ନିଜ ବସାରେ ଯେତେବେଳେ ରହୁଥିଲା ସେ ସେତେବେଳେ ତା ବସାକୁ ଦୁନିଆ ବୋଲି ଭାବୁଥିଲା ମାତ୍ର ଯେତେବେଳେ ସେ ବାହାର ଦୁନିଆକୁ ବାହାରିଲା ସେ ପ୍ରକୃତିର ବିରାଟ ସୁନ୍ଦର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। 2 ନମ୍ବର ପ୍ରଶ୍ନ ପକ୍ଷୀ ଛୁଆଟି ଖୁସି ହେବାର କାରଣ କଣ? ପକ୍ଷୀ ଛୁଆଟି ବାହାରର ସୁନ୍ଦର ଦୁନିଆ ଦେଖି ଖୁସି ହେଲା। 3 ନମ୍ବର ତୁମେ ବଡ଼ ହେଲେ କଣ କରିବ ନିଜ ମନରୁ ଲେଖ। ମୁଁ ବଡ଼ ହେଲେ ଭଲ ପାଠ ପଢ଼ି ଭଲ ମଣିଷ ହୋଇ ମୋ ବାପା ମା ପରିବାର ରାଜ୍ୟ ଓ ଦେଶର ନାମ ରଖିବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣ ଗୁଡ଼ିକ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ।
ବଗ ଶାଗୁଣା କୋଇଲି ପାରା କାଉ ଚିଲ ଚଟିଆ। ତୁମ ପାଇଁ କାମ, ଭାବ ଭଙ୍ଗୀରେ ପ୍ରକାଶ କରି ଦେଖାଅ। ଧୀରେ ଧୀରେ ଖୁସି, ଭୟ, ଖଣ୍ଡି ଉଡ଼ା, ଉଭା। ଏଗୁଡ଼ିକ ନିଜ ଭାବ ଭଙ୍ଗୀ ଦେଖେଇକି କରିବ। ରଙ୍ଗ ଦିଅ। ପିଲାମାନେ এই ଚିତ୍ର ଗୁଡ଼ିକୁ ତୁମମାନେ ରଙ୍ଗ ଦେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ এই ଭିଡ଼ିଓ ତଳେ ଥିବା କଳା ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। এই ଭିଡ଼ିଓଟିକୁ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।